ପରୀକ୍ଷାରେ ସବୁକିଛି ଲେଖିଥିବେ, ପରୀକ୍ଷା ବି ଭଲ କରିଥିବେ, ତଥାପି ମାର୍କ ମିଳିବ ନା ନାହିଁ ସନ୍ଦେହ। କେତେବେଳେ ପରୀକ୍ଷା ଖାତା, ପୁଣି କେତେବେଳେ ଗାଏବ ହୋଇଯାଉଛି ପରୀକ୍ଷା ଖାତାର କେଇ ପୃଷ୍ଠା। ବର୍ଷ ବର୍ଷର ପରିଶ୍ରମ, ଭବିଷ୍ୟତ ପାଇଁ ଦିନରାତି ଚେଷ୍ଟା, ସବୁକିଛି ପାଣିରେ ପଡ଼ିଲା। ସିଏଚ୍ଏସ୍ଇ ଦ୍ୱାରା ଏତେ ବଡ଼ ଭୁଲ ହେଲା କେମିତି? ଜଣେ ମେଧାବୀ ଛାତ୍ରର ସ୍ୱପ୍ନର ହତ୍ୟା କରାଗଲା କାହିଁକି? ଇଏ ହେଉଛନ୍ତି ଯାଜପୁରର ସଂଗ୍ରାମ କେଶରୀ ଜେନା। ଦ୍ୱାଦଶ ବିଜ୍ଞାନରେ ରଖିଛନ୍ତି 84% ମାର୍କ, ତାହା ପୁଣି ବୋର୍ଡର ସାଂଘାତିକ ତ୍ରୁଟି ପାଇଁ। ଶୁଣନ୍ତୁ ପୁରା ଘଟଣାଟି କ'ଣ। ସଂଗ୍ରାମଙ୍କର ଓଡ଼ିଆରେ 90, ଗଣିତରେ 97, କେମିଷ୍ଟ୍ରିରେ 97 ମାର୍କ ଆସିଥିବା ବେଳେ ଫିଜିକ୍ସରେ ରହିଛି ମାତ୍ର 68 ମାର୍କ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ରିଚେକିଂ ପରେ ଆସିଥିବା ଉତ୍ତର ଖାତା PDFରେ ନାହିଁ 16, 17, 20 এবং 21 ନମ୍ବର ପୃଷ୍ଠା। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 4 ପେଜ୍ର ମାର୍କିଂ ହୋଇନାହିଁ, ଯାହାଫଳରେ ମାର୍କ କମିଥିବା ଅଭିଯୋଗ କରିଛନ୍ତି ସଂଗ୍ରାମ। ଜୁଲାଇ 4 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ୍ ଦୌଡ଼ୁଥିଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ମାନସିକ ଚାପ ସହ ଇଚ୍ଛା ରଖିଥିବା କଲେଜରେ ଆଡମିସନର ଆଶା ମଧ୍ୟ ସରି ସରି ଆସୁଛି। ଆପ୍ଲାଏ କଲି, ଦେଖିଲି ଯେ ଫିଜିକ୍ସରେ ତ ମୋତେ PDF ଦେଲେ, ସେ ଖାତାଟା ତ ଦେଖିଲି 4 ପେଜ୍ରେ ଆବସେଣ୍ଟ ଅଛି। 4 ପେଜ୍ ଆବସେଣ୍ଟ ଆସି ତାପରେ ଆମେ କମ୍ପ୍ଲେନ୍ କଲୁ, କ'ଣ 4 ପେଜ୍ କାହିଁ ଆବସେଣ୍ଟ ଅଛି? ସେ କହିଲେ ତମେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କର। ଆମେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କଲୁ, ପୁଣି ତାପରେ ଆସି କିଛି ଦିନ ପରେ ପଚାରିଲୁ, ପଚାରି ସେ କହିଲେ କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ଖାତା ଦେଖାହେଉଛି, ଆପଣ ନମ୍ବର ଆସିଲେ ଆପଣଙ୍କ ରିପ୍ଲାଏ ଆସିଯିବ। ଆଉ 4 ତାରିଖରେ ଆମେ କଲୁଣି, କମ୍ପ୍ଲେନ୍ କଲୁନି, ଆଜି ଆସି 28 ହେଲାଣି, ତଥାପି କିନ୍ତୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି। 90% ତ ପାଇଲା ନାହିଁ, ଭବିଷ୍ୟତ ସେଇ ଆମେ ଚିନ୍ତା କରୁଛୁ କ'ଣ ହେବ। ଆମେ କହିଲେ ଏଇଟା କାହାର ଭୁଲ, ପ୍ରକୃତରେ ତା'ର ପେପର ଚିରା ହେଇଛି ନା କାହାକୁ ସେମାନେ ବିକ୍ରି କରିଛନ୍ତି? ଆମେ ସେ ଅନୁଭବ କରୁଛୁ, ସେଇ କଥାଟାକୁ ଆମକୁ ସେ ଡିକ୍ଲାର କରି କହୁନାହାନ୍ତି କ'ଣ ହେଇଛି। ଆମେ କେମିତି ନ୍ୟାୟ ପାଇବା ଦରକାର, ଏ ନ୍ୟାୟ ହେଉଛି ମାନେ କେମିତି ମିଳିବ, ସେଇ ଚିନ୍ତାଧାରାରେ ବାଧ୍ୟ ହେଇକି ବାରମ୍ବାର ଆସି ଆସି ଗୋଟେ ବ୍ୟବସ୍ଥା କରୁଛୁ, ଯାହା ହେଲେ କେମିତି ମିଳିବା ଦରକାର। ଯୁକ୍ତ 2 ବିଜ୍ଞାନ ବିଭାଗର ରେଜଲ୍ଟ ବାହାରିଥିଲା May 31ରେ। ରିଚେକିଂ ପାଇଁ ଆବେଦନ କରିଥିଲେ ସଂଗ୍ରାମ। July 4ରେ କାଉନସିଲ ଅଫିସର ଅଭିଯୋଗ ବକ୍ସରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଏତେ ଦିନ ଧରି ନୀରବ ରହିଥିଲେ କର୍ତ୍ତୃପକ୍ଷ। ସଂଗ୍ରାମଙ୍କ ଅଭିଯୋଗ କ୍ରମେ ଆଜି କାଉନସିଲ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ରିଚେକିଂ ଖାତା ଏବେ ଦେଖାଯାଉଛି, କୌଣସି ଭୁଲ ଥିଲେ ସୁଧାର କରାଯିବ। ଏଭଳିଆ ଯେଉଁ କେସ୍ ଗୁଡ଼ା, ସେ ପିଲା ତା'ର କମ୍ପ୍ଲେନ୍ ଲଜ୍ କରିଛି ଏବଂ ସେ ଖାତା ଆମର ଏଇକ୍ଷଣା ଅନଲାଇନ୍ ଚେକିଂ ଚାଲିଛି, ଟିଚର୍ମାନେ ଆସିକି ଦେଖୁଛନ୍ତି, ମଙ୍ଗଳବାର ବୁଧବାର ସୁଦ୍ଧା ସରିଯିବ। ତାରି ଭିତରେ ସେ ତ ଏଇ କେସ୍ରେ ତା'ର ହାର୍ଡ଼ କପି ବାହାରିବ, ଏଗେନ୍ ତାକୁ ସ୍କାନିଂ କରାଯିବ, ତା'ର ଯେଉଁ ପେଜ୍ ମିସିଂ ହେଇଛି ତାକୁ ହେଇକି ପୁଣି ମାର୍କିଂ କରାଯିବ, ହେଲା। ତେଣୁ ଏଇଟା ମଙ୍ଗଳ ବୁଧବାର ଭିତରେ ହେଇଛି। ତେବେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାଉନସିଲ୍ ଉପରେ ରହିଥିବା ବେଳେ ଏଭଳି ଦାୟିତ୍ୱହୀନ କେମିତି ହେଲା ବୋର୍ଡ? କେବଳ ସଂଗ୍ରାମ ନା, ଏଭଳି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଛି ସିଏଚ୍ଏସ୍ଇ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।